ଏଇଟା ଆମର ଆନ୍ତର୍ଜାତୀୟ ପ୍ରୋଗ୍ରାମ ଥିଲା ମିଷ୍ଟର ମିସ୍ ଶିଲ୍ପିନାର ମିଷ୍ଟର ମିସ୍ ମିସେସ୍ ଇଣ୍ଡିଆ 2022। ପ୍ରୋଗ୍ରାମ ତ ବହୁତ ହି ଟପ୍ ଥିଲା, ବିକଜ ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଡେ ଯାଇଥିଲି ମୁଁ ଭାବିଥିଲି ଯେ ମୁଁ କିଛି ପାଇକି ଆସିବି, ବଟ୍ ଯେତେବେଳେ ସମସ୍ତ ପାର୍ଟିସିପେଣ୍ଟକୁ ଦେଖିଲି ଟୋଟାଲ ଆମର ଅଲ୍ ଓଭର ଇଣ୍ଡିଆରୁ 35 ପାର୍ଟିସିପେଣ୍ଟ ଥିଲେ। ବଟ୍ ପ୍ରୋଗ୍ରାମ ମୋ ପାଇଁ ବହୁତ ହି ଟପ୍ ଥିଲା, ବିକଜ ମାନେ ଏତେ ପାର୍ଟିସିପେଣ୍ଟ ଥିଲା, କଣ୍ଟେଷ୍ଟ ବି ହେଇଥିଲା, ବଟ୍ ମୁଁ ମୋର ଓଡ଼ିଶା ପାଇଁ କିଛି ଆଚିଭ୍ କରିବି ବୋଲି ମୁଁ ମୋ ସାଇଡ଼ରୁ ବହୁତ ଟ୍ରାଏ କଲି, ବିକଜ ଆମକୁ ଦିନ ରାତି ବହୁତ କଷ୍ଟ କରିବାକୁ ପଡ଼ିଲା ସବୁକିଛି। ଏଥିରେ କିଛି ମାନେ କିଛି ବହୁତ ଡିଫରେଣ୍ଟ କିଛି ହେଲା, ଯେମିତିକି ଏଥିରେ ଯେ ଅର୍ଗାନାଇଜର ଥିଲେ ନିରୁପମା ମହାନ୍ତି, ଦୀପ ମହାନ୍ତି, ଏଜ୍ ଏ ଗ୍ରୁମର ପାୟଲ ମ୍ୟାମ୍ ଥିଲେ, ସେମାନେ ବହୁତ ହି ସପୋର୍ଟିଭ କରିଲେ, ସେମାନଙ୍କ ସପୋର୍ଟିଭ ଯୋଗୁଁ ଆଜି ପହଞ୍ଚି ପାରିଛି। ଓଡ଼ିଶାବାସୀ ବି ଆମକୁ ବହୁତ ସପୋର୍ଟିଭ କରିଛନ୍ତି, ଆଉ ଘରେ ବାପା ମା, ବଡ଼ବାପା, ବଡ଼ମା, ମାମୁଁ ମାଇଁ ସମସ୍ତେ ସପୋର୍ଟ କରିଥିବାରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ଓ ଓଡ଼ିଶା ପାଇଁ ସଫଳତା ଆଣିପାରୁଛି। ମିଡ଼ିଆ ଭାଇମାନେ ବି ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଆଗକୁ ବି ସମସ୍ତେ ସପୋର୍ଟ କରିବେ ଓଡ଼ିଶା ପାଇଁ। ମୁଁ ଆହୁରି କେଉଁ ସ୍ଥାନରେ ପ୍ରତିଯୋଗିତା ହେଇଥିଲା ଏବଂ ଇଭେଣ୍ଟ ନାଁଟି କ'ଣ ଏବଂ କେତେଟା କେତେଜଣ ପ୍ରତିଯୋଗୀ ଥିଲେ ଏବଂ କେତେଟା କାଟାଗୋରୀ? ଏଇଟା ଆମ ହେଇଥିଲା ଶିଲ୍ପିନା ମିଡ଼ିଆର ମିଷ୍ଟର ମିସ୍ ମିସେସ୍ ଇଣ୍ଡିଆ 2022। ଟୋଟାଲ ପାର୍ଟିସିପେଣ୍ଟ ଥିଲେ 35। ଏଇଟା ପୁନେଠାରେ ଅନୁଷ୍ଠିତ ହୋଇଥିଲା, ଆମ ହେଇଥିଲା 10, 11, 9, 10, 11, ଆମ 3 ଦିନ ହୋଇଥିଲା। ଏଥିରେ ମୁଁ ୱିନର ହୋଇଛି, ତ ୱିନର ପାଇଁ ମୁଁ ବହୁତ ହି ଟ୍ରାଏ କରିକି ବହୁତ ହି କଷ୍ଟ କରିଛି ଏଇଟା ପାଇବା ପାଇଁ। ମୁଁ ଆଗରୁ ବହୁତ 6-7 ବର୍ଷରୁ ମଡ଼େଲିଂ ପାଇଁ ଟ୍ରାଏ କରିକରି ଆସୁଛି, ବଟ୍ ସଫଳତା ପାଇପାରୁନଥିଲି। ଏଇ ଟାଇଟେଲ ପାଇଁ ମୋତେ ଏତେ ବହୁତ କିଛି କଷ୍ଟ କରିବାକୁ ପଡ଼ିଛି, ଫାଇନାଲି ଆଜି ମୁଁ ଏଇ ଟାଇଟେଲ ପାଇଁ ଓଡ଼ିଶା ପାଇଁ ବହୁତ କିଛି ଆନନ୍ଦର ଗୋଟେ ମାୟା ନେଇକି ଆସିଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସପୋର୍ଟ କରିଥିବାକୁ ମୋ ଜାଗାରେ ଆଜି ପହଞ୍ଚି ପାରିଛି।